ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କଥା। ଏ କିଛି କଥାରେ ଗୋଟେ ସୁନ୍ଦର ଗପ ଆଜି ଶୁଣିବା, ଯାହାର ଶୀର୍ଷକ ହେଲା ଅନ୍ତଃସ୍ୱରୂପ। ବ୍ରହ୍ମପୁତ୍ର ନଦୀ କୂଳରେ ଗୋଟେ ଛୋଟିଆ ସୁନ୍ଦର ଆଶ୍ରମଟେ କରି ଋଷି ଦମ୍ପତି ରହୁଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ, ମଣିଷ, ପଶୁପକ୍ଷୀ ସମସ୍ତଙ୍କୁ ସେ ଭଲ ପାଉଥିଲେ। ନିଜର ସନ୍ତାନ ଭଳି ସମସ୍ତଙ୍କୁ ଅତି ପ୍ରେମ କରୁଥିଲେ, ଅତି ସ୍ନେହ କରୁଥିଲେ। ଥରେ ଋଷି ପତ୍ନୀ ତାଙ୍କର ଆଶ୍ରମ ଭିତରେ ବୁଲିଲା, କୁଡ଼ିଆ ଚାରିପଟେ ବୁଲିଲା ଭିତରେ ଦେଖିଲେ ଗୋଟିଏ ବିରାଡ଼ି ମୂଷାଟାକୁ ଖାଇବ ବୋଲି ତାକୁ ମାରୁଛି ଏବଂ ଦରମରା ଅବସ୍ଥା କରିସାରିଲାଣି। ତାଙ୍କର ଋଷି ପତ୍ନୀଙ୍କ ଆଖିରେ ପଡ଼ିଗଲା। ତାଙ୍କ ମନରେ ଭାରି ଦୟା ହେଲା। ସେ କଳେ ବଳେ କୌଶଳେ ବିରାଡ଼ି ଠାରୁ ସେ ମୂଷାଟାକୁ ବଞ୍ଚେଇକିରି ଆଣିଲେ। ଆଣିକି ତାକୁ ଭାରି ଖୁବ୍ ସେବା ଯତ୍ନ କଲେ। ମୂଷାଟି ଟିକେ ସୁସ୍ଥ ଅନୁଭବ କଲା। ତାଙ୍କୁ କହିଲେ, ଯଦି ମୁଁ ଜାଣିଥାନ୍ତି ମନ୍ତ୍ର ଯେ ତୋତେ ମଣିଷ କରିଦେବାର ମନ୍ତ୍ର, ଯଦି ମୁଁ ଜାଣିଥାନ୍ତି ତୋତେ ସେ ମନ୍ତ୍ର ପ୍ରୟୋଗ କରି ମଣିଷ କରିଦିଅନ୍ତି। ମୁଁ ତ ଜାଣିନି, କିଏ ଜାଣେ ତୋତେ ଫେରେ ଯଦି ବିରାଟିଏ ମାରିବ, ମୁଁ ସିନା ତୋତେ ଆଜି ଦେଖିଲି ବୋଲି ବଞ୍ଚେଇଦେଲି, ସବୁବେଳେ ଯେ ମୁଁ ତୋତେ ଦେଖିବି ବୋଲି କିଛି ମାନେ ଅଛି କି? କିନ୍ତୁ ମୋତେ ତ ମନ୍ତ୍ର ଯନ୍ତ୍ର କିଛି ଜଣା ନାହିଁ। ଏ କଥା ଋଷି ପାଖାପାଖି ଥିଲେ, ଶୁଣିପାରିଲେ। ସେ କହିଲେ, ଅବଶ୍ୟ ମୋତେ ମନ୍ତ୍ର ଜଣା ଅଛି। 10-15 ବର୍ଷ ପରେ ଥରେ ଏଇ ସୁଯୋଗ ମୋ ପାଇଁ ଆସେ ଏବଂ ଏବେ 2 ଦିନ ପରେ ମୋର ସେଇ ସମୟ ଆସିବ, ମୁଁ କରିଦେଇପାରେ। ସାଙ୍ଗେ ସାଙ୍ଗେ ଏ କଥା ଶୁଣିକି ଋଷି ପତ୍ନୀ ଭାରି ଖୁସି ହେଇଗଲେ। ଋଷିଙ୍କୁ ଅନୁନୟ କଲେ, ସ୍ୱାମୀ କୃପା କରିକି ମୂଷାଟିକି ମଣିଷ ଜନ୍ମ କରିଦିଅନ୍ତନି, ମଣିଷ ରୂପରେ ଟିକେ ପରିଣତ କରିଦିଅନ୍ତନି। ଋଷି କହିଲେ, କରିଦେଇ ପାରିବି ଯେ, କିନ୍ତୁ କିଛି ଲାଭ ହେବନି। ଋଷି ପତ୍ନୀ କହିଲେ, ଲାଭ ହେବନି କ'ଣ ଯେ, ଗୋଟେ ମୂଷାଟେ ମଣିଷ ଜନ୍ମ ପାଇବ, ତାଠୁ ବଡ଼ ଲାଭ କ'ଣ? ବହୁତ ଅନୁନୟ କଲେ। ସେଠୁ ଋଷି କହିଲେ, ଆଚ୍ଛା ହଉ, 2 ଦିନ ଅପେକ୍ଷା କର, ମୁଁ ପୂଜାର କିଛି ଆୟୋଜନ କରିବି, ତାପରେ ସେ ମୁହୂର୍ତ୍ତ ଆସିଲେ ମୁଁ ତାକୁ ମଣିଷ କରିଦେବି। ସେ ମୁହୂର୍ତ୍ତ ଆସିଲା, ସବୁ ପୂଜାର ଆୟୋଜନ ହେଲା। ଋଷି ସେଠୁ କ'ଣ କଲେ, ମନ୍ତ୍ର ଜଳ ପାଣିକି ମନ୍ତୁରେଇକି ସେ ତା ମୂଷା ଉପରେ ଛିଞ୍ଚିଦେଲେ। ଛିଞ୍ଚିଲା ପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଶିଶୁ କନ୍ୟାଟିଏ, ସେ ମୂଷାଟି ସୁନ୍ଦର ଶିଶୁ କନ୍ୟାଟିଏ ହେଇଗଲା। ତାକୁ ଋଷି ଦମ୍ପତି ଭାରି ଭଲରେ ପାଳିଲେ। ଋଷି ପତ୍ନୀ ତ ତାକୁ ନିଜ ଜନ୍ମ କଲା ପିଲାଠୁ ବି ବହୁତ ଅଧିକା ଭଲ ପାଉଥିଲେ। ଆଉ ସେ ଝିଅଟି ଆସ୍ତେ ଆସ୍ତେ ବଡ଼ ହେଉଥାଏ। ତା'ର ସୌନ୍ଦର୍ଯ୍ୟ ଏତେ ସୁନ୍ଦର, ଏତେ ସୁନ୍ଦର, ତା'ର ମାନେ ସୌନ୍ଦର୍ଯ୍ୟରେ ପୁରା ସମସ୍ତଙ୍କୁ ସେ ବିମୋହିତ କରୁଥିଲା। ଯିଏ ଯାଉଥିଲା ତାକୁ ଟିକେ ଚାହିଁକିରି ଯାଉଥିଲେ ସମସ୍ତେ, ଏତେ ସୁନ୍ଦର ଥିଲା। ଏମିତି ହଉ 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 ସେ ଆସ୍ତେ ଆସ୍ତେ ତା'ର ଯୁବତୀ ଅବସ୍ଥା ଆସିଲା। ଯୁବତୀ ଅବସ୍ଥା ଯେତେବେଳେ ଆସିଲା, ତାକୁ ସମସ୍ତେ ମାନେ ଯୁବକମାନେ ତାକୁ ଦେଖିବା ପାଇଁ ଯେମିତି ପୁରା ମାନେ ବହୁତ ବ୍ୟସ୍ତ ହୋଇଯାଉଥିଲେ। ପୋଖରୀରେ କି ନଈରେ ଗାଧୋଇଲା ବେଳକୁ ସେ ଝିଅଟି ଦୂରରେ ତାକୁ ଲକ୍ଷ୍ୟ କରୁଥିଲେ, ପାଣିରେ ବୁଡ଼ିକି ରହୁଥିଲେ ତାକୁ ଦେଖିବା ପାଇଁ। ଏଗୁଡ଼ାକ ସବୁ ଋଷି ଲକ୍ଷ୍ୟ କରୁଥିଲେ ଆସ୍ତେ ଆସ୍ତେ। ସେଠୁ ଏଇ ଭିତରେ 18 ବର୍ଷ ସେ ଝିଅଟିକି ହେଇସାରିଲାଣି। ତାକୁ ପଚାରିଲେ, ଋଷି ପଚାରିଲେ, ଝିଅ ତୋର ବିବାହ ବୟସ ଉପନୀତ ହେଲାଣି, ତୁ କାହାକୁ ଯଦି ମନେ ମନେ ଠିକ୍ କରିଛୁ କହ, ନହେଲେ ନାହିଁ ସେ ଦାୟିତ୍ୱ ଆମେ ନେବୁ। ଆଉ ସାଙ୍ଗେ ସାଙ୍ଗେ ଝିଅଟି କହିଲା, ଏ ମଣିଷମାନଙ୍କୁ କିଏ ବାହା ହେବ ଯେ, ମୋତେ ଏଗୁଡ଼ାକ ଭଲ ଲାଗୁନି, ମଣିଷମାନଙ୍କୁ ମୋତେ ଭଲ ଲାଗୁନି, ମୁଁ ତାକୁ ପସନ୍ଦ କରେନି। ସେଠୁ ଋଷି ପତ୍ନୀ ଥିଲେ, ସେ କହିଲେ, ଥଟ୍ଟା କରିକି କହିଲେ, ଆଉ ମଣିଷମାନଙ୍କୁ ବାହା ହେବନି ଆଉ କାହାକୁ ବାହା ହେବ? ଆପଣ ଦେବତାମାନଙ୍କ ପାଖକୁ ତୋତେ ପ୍ରସ୍ତାବ ପଠେଇବା? ଝିଅଟି କିଛି ବୁଝିପାରିଲାନି ଯେ ତାକୁ ମା ଥଟ୍ଟା କରିକି କିଛି କହୁଛନ୍ତି ବୋଲି। ସେ ସେଠୁ ଟିକେ ଭାବିଲା, କହିଲା, ହଁ ହେବ, କିନ୍ତୁ ଦେବତାମାନଙ୍କଠୁ କ'ଣ ଆଉ କେହି ବଡ଼ ନାହାନ୍ତି? ସେଠୁ ସେତିକିବେଳେ ସୂର୍ଯ୍ୟ ଉଦୟ ହେଉଥିଲେ। ସୂର୍ଯ୍ୟଙ୍କୁ ଦେଖିକି ପୂର୍ବ ଆକାଶରେ ଯେତେବେଳେ ସୂର୍ଯ୍ୟ ବାହାରିଲେ, ତାଙ୍କୁ ଦେଖିକି ଋଷି ପତ୍ନୀ ପ୍ରଣାମ କଲେ ଏବଂ କହିଲେ, ଝିଅ ହଁ ହଁ ବଡ଼ ଅଛନ୍ତି ନା, ସୂର୍ଯ୍ୟ ଦେବତା ବଡ଼ ଅଛନ୍ତି, ତାଙ୍କ ପାଖକୁ କ'ଣ ପ୍ରସ୍ତାବ ପଠେଇବା? ଏକଥା ଥଟ୍ଟା କରି କହୁଛନ୍ତି ବୋଲି ଝିଅଟି ବୁଝିପାରୁନି। ଋଷି କହିଲା, ତାଙ୍କଠୁ କ'ଣ କେହି, ସୂର୍ଯ୍ୟଙ୍କଠୁ କ'ଣ ଆଉ କେହି ବଡ଼ ନାହାନ୍ତି? ଋଷି ପତ୍ନୀ କହିଲେ, ହଁ ଅଛନ୍ତି, ମେଘ, ମେଘ ତାଙ୍କଠୁ ବଡ଼। ସେଠୁ କାହିଁକିନା ସୂର୍ଯ୍ୟଙ୍କ କିରଣ ଏତେ ପ୍ରଖର ଯେ ମେଘ ତାଙ୍କୁ ଢାଙ୍କିଦେଲେ ତାଙ୍କ ପ୍ରଖର ମାନେ କିରଣର ପ୍ରଖରତା ଟିକେ କମିଯାଏ। ସେଠୁ ସେ ଝିଅଟି ଫେରେ ଭାବିଲା, କହିଲା ମେଘଠୁ କ'ଣ ଆଉ କେହି ବଡ଼ ନାହାନ୍ତି? ସେଠୁ କହିଲେ ଋଷି ପତ୍ନୀ କହିଲେ ହଁ ଅଛନ୍ତି, ପବନ ଦେବତା ତାଙ୍କଠୁ ବଡ଼। କାରଣ ପବନ ଦେବତା ଯେତେବେଳେ ବହିବାକୁ ଆରମ୍ଭ କରିବେ ସବୁକୁ ସେ ଉଡ଼େଇ ନେବେ, ମେଘକୁ ବି ଉଡ଼େଇ ନେବେ। ତାଙ୍କ ପାଖକୁ କ'ଣ ପ୍ରସ୍ତାବ ପଠାଇବା? ଝିଅଟି ପୁଣି ଭାବିଲା, ସେ ସେ ପର୍ଯ୍ୟନ୍ତ ବି ସେ ବୁଝିପାରୁନି ତାର ମାନେ କ'ଣ ସେ କହୁଛି, କିଏ କ'ଣ କହୁଛି ସେ ଜାଣି ମାନେ ଜାଣିପାରୁନି ଯେ ମା ତାକୁ ଥଟ୍ଟା କରିକି କହୁଛନ୍ତି କ'ଣ କୁହାଯାଏ। ସେଠୁ ସେ କହିଲା ଆଉ ମେଘଠୁ କ'ଣ ଆଉ କେହି, ପବନ ଦେବତାଠୁ କ'ଣ ଆଉ କେହି ବଡ଼ ନାହାନ୍ତି? ସେଠୁ ଋଷି ପତ୍ନୀ କହିଲେ ହଁ ଅଛନ୍ତି, ପର୍ବତ। ପବନ ଦେବତା ସମସ୍ତଙ୍କୁ ଉଡ଼େଇ ନିଅନ୍ତି, କିନ୍ତୁ ପର୍ବତକୁ ବି କିଛି, ପର୍ବତର କିଛି ବି କରିପାରନ୍ତିନି। ତୁ ଯଦି କହିବୁ ତାହେଲେ ପର୍ବତ ପାଖକୁ ପ୍ରସ୍ତାବ ପଠାଇବା। ସେଠୁ ଭାବିଲା ଟିକେ ଝିଅଟି, କହିଲା ହବ ଯେ ମା, ତମେ ଟିକେ ଭାବିଲା ଆଉ କ'ଣ କିଏ ବଡ଼ ନାହାନ୍ତି? ଏ କଥା ଋଷି ଶୁଣୁଥିଲେ। ସେ ଦେଖିଲେ କ'ଣ ଏ ଝିଅର ମୂର୍ଖାମି, କ'ଣ ଏମିତି ଏମିତି କ'ଣ କଥାବାର୍ତ୍ତା କରୁଛି। ସେ ସବୁ ସବୁ ଅବଶ୍ୟ ସେ ସବୁ ବୁଝି ଯାଇଥିଲେ ଜିନିଷଟା କ'ଣ, ସମ୍ଭାଳି ପାରିଲେନି। ଆସିଲେ ପାଖକୁ, କହିଲେ ହଁ ଝିଅ, ପର୍ବତରୁ ବି ବଡ଼ ଅଛନ୍ତି। ଯଦି ଆମେ ଗୋଟେ ମୂଷାକୁ ଡାକିକି ପର୍ବତ ପାଦ ଦେଶରେ ଛାଡ଼ିଦେବା, ସିଏ ଆସ୍ତେ ଆସ୍ତେ କରିକି ମାଟି ଭିତରେ ସୁଡ଼ଙ୍ଗ ତିଆରି କରିଦେବ ଏବଂ ପର୍ବତକୁ ବି ଟାଳି ଦେଇପାରିବ। ତୁ କହିବୁ ଯଦି ତାହେଲେ ମୂଷାକୁ ପ୍ରସ୍ତାବ ପଠାଇବା। ଆଉ ଏତେବେଳକୁ ମୂଷା କଥା ଶୁଣିଲା ବେଳକୁ ସେ ଝିଅର ମୁହଁଟି ଲାଜରେ ଲାଲ ପଡ଼ିଗଲାଣି। ସେ ସେଠୁ ଯାଇକି ମାଆଙ୍କ କାନି ତଳେ ମୁହଁଟି ଲୁଚେଇକି ଆସ୍ତେ କରି କହିଲା ହଁ ବାପା, ଆଉ ତମେ ସେଇଆ କର, ମୂଷିକ ପାଖକୁ ପ୍ରସ୍ତାବ ପଠାଅ। ସେଠୁ ଏକଥା ପୁରା ସ୍ପଷ୍ଟ ଭାବରେ ସବୁ ଋଷି ଜାଣି ଦେଇପାରିଲେ। ସେଠୁ ମନ୍ତ୍ର ବଳରେ ଆହ୍ୱାନ କଲେ ମୂଷକ। ସାଙ୍ଗେ ସାଙ୍ଗେ ଗୋଟେ ମୂଷିକ ଆସିକି ପହଞ୍ଚିଲା। ଯେମିତି ମୂଷିକ ସେ ଝିଅଟିକି ଦେଖିଦେଇଛି, ସାଙ୍ଗେ ସାଙ୍ଗେ ଆକର୍ଷିତ ହେଲା। ତା ମାୟା, ତା ଚାହାଣୀରେ ସେ ମାୟା ରୂପକ ଝିଅଟି, ମାନେ ମୂଷାରୁ ସେ ଝିଅ ହେଇଛି, ମାନେ ମୁଁ ତାର ପୂର୍ବ ତା ସ୍ୱରୂପ ଥିଲା ମୂଷା ଏବଂ ମନ୍ତ୍ର ବଳରେ ସେ ଝିଅ ହେଇଛି। ତାର ମାୟାର ଚେହେରା କୁଆଡ଼େ ଉଭେଇଗଲା, ସେ ମୂଷା ହେଇଗଲା। ଦିଏଁ ଦିଏଁକି ଆଲିଙ୍ଗନ କଲେ। ସାଙ୍ଗେ ସାଙ୍ଗେ ଋଷି ପତ୍ନୀ ଆଉ ଋଷିଙ୍କ ପାଦ ତଳେ ପ୍ରଣାମ କରିକି ବଣକୁ ପଳେଇଲେ। ଋଷି ପତ୍ନୀ ଅବାକ ହେଇକି ଚାହିଁଥିଲେ, ଆଖିରୁ ତାଙ୍କର ଅଜାଣତରେ ଲୁହ ଦୁଇ ଧାର ଗଡ଼ି ପଡ଼ିଲା। ଏ ଯେଉଁ ବାତ୍ସଲ୍ୟ ସ୍ନେହରେ ସେ ଝିଅଟିକି ସେ ପାଳିଥିଲେ, ସମ୍ଭାଳି ପାରୁନଥିଲେ, କୋହ କୋହ ସମ୍ବରଣ କରିପାରୁନଥିଲେ। ଭାବୁଥିଲେ ମୁଁ କେତେ ସ୍ନେହରେ ଝିଅଟିକି ବଢ଼େଇଥିଲି, ଆଜି ସେ ମୂଷା ରୂପ ହେଇକି ପଳେଇଲା, ଏହା ଭାବୁଥିଲେ। ସେ ବୁଝିପାରୁନଥିଲେ କିଛି। ସେଠୁ ଋଷି କହିଲେ କ'ଣ ଭାବୁଛ? ମୁଁ ଠିକ୍ 18 ବର୍ଷ ତଳେ ତୁମକୁ ଏଇ କଥା କହିଥିଲି, ମୁଁ ସିନା ତାକୁ ମଣିଷ କରିଦେବି କିନ୍ତୁ କିଛି ଲାଭ ହେବନି। କାହିଁକି କହିଥିଲି ଏଥର ବୁଝିପାରିଲ? କାହିଁକିନା ତାକୁ ସିନା ମୁଁ ମଣିଷ କରିଦେଇକି ସୁନ୍ଦର ରୂପଟିଏ କରିଦେଇଥିଲି, କିନ୍ତୁ ତା'ର ଚେତନା ଚିନ୍ତା ସବୁ ସେ ମୂଷା ହିଁ ଥିଲା, ମୁଁ ତାକୁ ବଦଳାଇ ପାରିନଥିଲି। ତେଣୁ ସେ ତା'ର ସ୍ୱରୂପଟା ଆଜି ଫେରି ପାଇଲା ଏବଂ ତା ସ୍ଥାନକୁ ସେ ପଳେଇଲା। ସେ ମଣିଷମାନଙ୍କ ଭିତରେ କେମିତି ରହିଥାନ୍ତା? ସେ କେମିତି ତୁମର କଥାବାର୍ତ୍ତାର ଅର୍ଥ ବୁଝିଥାନ୍ତା? କହିଲେ ମୁଁ ଏଇ ଗପଟି କହିବାର ମାନେ ହେଲା ଏଥିରୁ ଆମେ ଶିଖିବା ଯେ ଭଗବାନ ଆମକୁ କେତେ ସୁନ୍ଦର ଜନ୍ମ ଦେଇଛନ୍ତି, ସୁନ୍ଦର ଶରୀର ଦେଇଛି। ଆମେ ଶରୀରକୁ କେତେ ସୁନ୍ଦର ଭାବରେ ସଜାଉ, ବାହାରକୁ ଆମେ ଯେତେ ଭଲ ଦେଖାଯାଉ, ଅନ୍ତରେ ଯଦି ଆମେ ସେତିକି ଭଲ ହେଇଥିବା, ସେଇ ଚିନ୍ତା, ସେଇ ଚେତନା, ସେଇ ବୁଦ୍ଧି, ସେଇ ବିବେକ, ଭଗବାନ ଯାହାକୁ ଆମକୁ ମାନେ ଶରୀରକୁ ଏତେ ସୁନ୍ଦର କି ଦେଇଛନ୍ତି, ଅନ୍ତରକୁ ବି ଦେଇଛନ୍ତି। ଯଦି ଆମେ ସେ ଅନ୍ତରକୁ ଏତେ ଶୁଦ୍ଧ କରିପାରିବା, ବାହାର ଆଉ ଅନ୍ତର ଦୁଇଟା ଯାକ ଯଦି ଆମର ଶୁଦ୍ଧ ରହିବ, ସମାନ ଭାବରେ ରହିବ, ତାହେଲେ ଆମ ମଣିଷ ଜନ୍ମର ସାର୍ଥକତା ସେଇଠି ବୋଲି ଜାଣିବା। ଶ୍ରୋତା ବନ୍ଧୁ, ଆପଣଙ୍କୁ ଏ ଗପଟି କେମିତି ଲାଗିଲା ଆପଣଙ୍କ ମତାମତ ଜଣାଇବି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି କିଛି କଥା ନେଇ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଉ ନେଉଛି। ନମସ୍କାର।